ବ୍ଲକର ଚର୍ଚ୍ଚିତ ପଞ୍ଚାୟତ ଦଇସଡ଼ା, ଯାହାର ଭୋଟର ସଂଖ୍ୟା 4660। ଏହି ପଞ୍ଚାୟତରେ 12ଟି ୱାର୍ଡ଼ ରହିଥିଲା ବେଳେ ଗତ ଗତ ନିର୍ବାଚନରେ 3800 ଭୋଟ ସାଧାରଣ ଲୋକ ରାଜନୈତିକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ବେଳେ ଏଥର ବିଜେପି ପ୍ରଚାର ମଇଦାନରେ ସର୍ବାଗ୍ରେ। କ'ଣ କହୁଛନ୍ତି ଏଇ ପଞ୍ଚାୟତର ଭୋଟର ଏବଂ ସାଧାରଣ? ବିଗତ 5 ବର୍ଷ ଭିତରେ ଆମେ ଯେଉଁ ସରପଞ୍ଚକୁ ଆମେ ଗୌତମ ଦୁଆରୀକି ଜିତେଇଥିଲୁ, ସେ ଏକଛତ୍ରବାଦୀ ହେଇଛି। ପଞ୍ଚାୟତ ସାରା ଯେତିକି କାମ କରିବ, ତାରି ଗାଡ଼ି, ତାରି ଘୋଡ଼ା, ପ୍ରତ୍ୟେକ ଜାଗାରେ ସେଇ ହିଁ କାମ କରିବ। ଆଜି ସେ ରୋଜଗାର କରିକି ଆଜି ଆମର ଯେଉଁ ବିଧାୟକ ମହୋଦୟ ପରଶୁଧଡ଼ାକୁ ଆଜି 5 ଲକ୍ଷ, 10 ଲକ୍ଷ ଦେଇକି, ଯେଉଁ ସେ କଂଗ୍ରେସ ଦଳରେ ଥିଲା, ଆଜି ଆମର ଯେଉଁ ଲୋକ କମଳାକାନ୍ତ ଘଡ଼େଇ, ସେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠାତା, ତାକୁ ଆଜି ସେ ପ୍ରତ୍ୟାଖ୍ୟାନ କରିକି ଆଜି ସେ ଦେଇଛି ପରଶୁରାମ ଧଡ଼ା। ଆଜି ସେ ଗୌତମ ଦ୍ୱାରିକି ଆସନ୍ତା 5 ବର୍ଷ ଭିତରେ ଏଇ ଏଇ ପଞ୍ଚାୟତ ନିର୍ବାଚନରେ ଆମର ଏ ଜନସାଧାରଣ ତାକୁ ଉଚିତ ଶିକ୍ଷା ଦେବା ଏବଂ ଦଇସଡ଼ା ପଞ୍ଚାୟତକୁ ଜଣେ ବିକାଶମୁଖୀ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଯେତେ ଯୁବ ସମାଜ ଆଜି ଅଛନ୍ତି, କମଳାକାନ୍ତ ଘଡ଼େଇ ପଛରେ ଅଛନ୍ତି। ଆମର ସରପଞ୍ଚ ପ୍ରାର୍ଥୀ ଟୁକୁ ନୋନାଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବା ସଙ୍ଗେ ସଙ୍ଗେ ଏ ଏକଛତ୍ରବାଦୀ ଗୌତମ ଦୁଆରୀକୁ ଆମେ ଡଷ୍ଟବିନ୍ ପଞ୍ଚାୟତର ବାସିନ୍ଦା, ମୋ ନାଁ ହେଉଛି ମନୋଜ କୁମାର ବରାଳ। ଏ ପଞ୍ଚାୟତରେ ଯେତିକି କାମ ହେଇଛି, ରୋଡ଼ କାମ ସବୁ ନିମ୍ନମାନର ରୋଡ଼ କାମ। ବସୁଧା ଅଛି କିନ୍ତୁ ପାଣି ନାହିଁ। ବସୁଧା ସିଷ୍ଟମ ହେଇଛି, ସେଠି ହେଉଛି ପାଣି ଟାଙ୍କି ହେଇଛି, କିନ୍ତୁ କାହାରି ଘରକୁ ପାଣି ନାହିଁ। ଗରିବ ଲୋକଙ୍କୁ ଭତ୍ତା ଦିଆହେଉଛି, ଯାହା ପାଖରେ 1500 ଟଙ୍କା ପହଞ୍ଚିବା କଥା, 500 ଟଙ୍କା ପହଞ୍ଚୁଛି। ଲୋକଙ୍କୁ ମାନେ ଲାଞ୍ଚ ଦେଖେଇକି ଭୋଟ ନେବା ପାଇଁ ସେମାନେ ଟାଣୁଛନ୍ତି, ଲାଞ୍ଚ ଦେଇକି। କାହିଁକି ପରିବର୍ତ୍ତନ କାହିଁକି ଚାହୁଁଛ? ପରିବର୍ତ୍ତନ ଆମେ ଚାହୁଁଛେ, ନିମ୍ନମାନର ରାସ୍ତା ଯେତିକି ଅଛି, ସେ ନିମ୍ନମାନର ରାସ୍ତା ହଟିବ। ଆମର ପୁରା ସ୍ୱଚ୍ଛ ଗ୍ରାମ ପଞ୍ଚାୟତଟା ଗଠନ ହେବ। ଏଠି ଚିଟଫଣ୍ଡ ଯେଉଁ ଚିଟଫଣ୍ଡ କରୁଛନ୍ତି ସେମାନେ, ହେଉଛି ଏଠି ଚିଟଫଣ୍ଡ ଇଏ କରିକିନା ଘଟେଇଛନ୍ତି, ସବୁ ସଂସ୍ଥା ଚଲେଇଛନ୍ତି। ଯେ ସବୁ କିଛି ଆମର ଏଠି ଦରକାର ନାହିଁ। ଆମର ପୁରା ସ୍ୱଚ୍ଛ ଗ୍ରାମ ପଞ୍ଚାୟତ। ଦଇସଡ଼ା ପଞ୍ଚାୟତର ଭୋଟର। ଏଠି ବହୁତ ଅନୀତି ହେଉଛି, ତେଣୁକରି ଆମେ ଚାହୁଁଛୁ କିଛି ଉନ୍ନତି ହେବା ପାଇଁ। ଦଇସଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜ୍ଞାନେନ୍ଦ୍ର ଉପାଧ୍ୟାୟ, କ'ଣ ରହିଛି ତାଙ୍କର ଆଗାମୀ ଦିନରେ ଏବଂ ସେ ସାଧାରଣ ଲୋକଙ୍କ ପାଇଁ କ'ଣ କରିପାରିବେ, ସେ ବାବଦରେ ସେ ତାଙ୍କ ମତାମତ ରଖିବେ। ଶ୍ରୀ ଜ୍ଞାନେନ୍ଦ୍ର ଉପାଧ୍ୟାୟ ଏଥର ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ଲଢ଼ୁଛି। ଏ ପଞ୍ଚାୟତର କେବଳ ଅନାବାଦୀ ଜମିରେ ପୋଖରୀ ଖୋଳା ହେଇଛି ଏବଂ ଯେଉଁ ମାଟି ବାହାରିଛି ତାକୁ ବିକ୍ରି ହେଇଛି। କୌଣସି ଉନ୍ନତିମୂଳକ କାର୍ଯ୍ୟ ଏ ପଞ୍ଚାୟତରେ କରାଯାଇନି। ଶିକ୍ଷାନୁଷ୍ଠାନ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି। ରାସ୍ତାଘାଟ ଯଦି ବି ନିର୍ମାଣ ହେଇଛି, ତାକୁ ଠିକ୍ ଭାବରେ କରାଯାଇନି। ସବୁ କାର୍ଯ୍ୟକୁ ନିମ୍ନମାନର କରାଯାଇଛି। କେବଳ ତାକୁ ବିଲ୍ ଆକାରରେ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏ ପଞ୍ଚାୟତରେ କୌଣସି ସୁବିଧାଜନକ ସ୍ଥିତିରେ କାର୍ଯ୍ୟ ଗୁଡ଼ିକ ହୋଇନି। ତେଣୁ ମୁଁ ଚିନ୍ତା କରୁଛି, ମୁଁ ଯଦି ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଆସେ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଘରେ ଘରେ ପହଞ୍ଚି ରାସ୍ତାଘାଟର ସୁବିଧା କରିବି, ପାନୀୟ ଜଳର ସୁବିଧା କରିବି, ଶିକ୍ଷାର ସୁବିଧା କରିବି, ସ୍ୱାସ୍ଥ୍ୟର ସୁବିଧା କରିବି ଏବଂ ବୁଢ଼ା ବୁଢ଼ୀ, କୃଷକ ସମାଜ ସମସ୍ତଙ୍କର ଯେପରି ସାହାଯ୍ୟ ମୁଁ କରିବି, ସେଥିପ୍ରତି ମୋର ପ୍ରଥମ ଲକ୍ଷ୍ୟ ରହିବ। ଏହାର ଲକ୍ଷ୍ୟ, ମୋର ପ୍ରଥମ ଲକ୍ଷ୍ୟ ହେବ, ମୁଁ ୟାକୁ ଆଗେ ଖୋଳତାଡ଼ କରିବି। ମୁଁ ଦେଖେଇଦେମି ଯେ ଏମାନେ କେମିତି କଳା ଟଙ୍କା ରୋଜଗାର କରିକି ଏ ପଞ୍ଚାୟତକୁ ଲୁଟ୍ କରିକି ଚାରିଆଡ଼େ ଏମାନେ କେମିତି ଟଙ୍କାର ବଣ କରିକି ଏ ନିର୍ବାଚନ